ପିକନିକ୍ ଋତୁରେ ପର୍ଯ୍ୟଟକଙ୍କ ଭିଡ଼। ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନା ନିକଟରୁ 2 କିଲୋମିଟର ଦୂରରେ ରହିଛି ଶାନ୍ତିଝର। ଉଭୟ ପାର୍ଶ୍ୱରେ ସବୁଜ ଗଛଲତାରେ ଭରପୁର ରାସ୍ତା ଦେଇ କିଛି ଦୂର ଗଲେ ପ୍ରକୃତିର ଅନନ୍ୟ ଶୋଭରାଜି ଭରା ଏହି ସ୍ଥାନଟି ପଡ଼େ। ବଣ ପାହାଡ଼ ଘେରା ମନୋରମ ପରିବେଶ ଭିତରେ ପାହାଡ଼ି ଝରଣା ପାଲଟିଛି ମୁଖ୍ୟ ଆକର୍ଷଣ। ଶାନ୍ତିଝରର ପାହାଡ଼ ଉପରେ ଥିବା ହିଲ୍ ପଏଣ୍ଟ ଓ ହନୁମାନ ବାଟିକାର ଦୃଶ୍ୟ ଅତି ମନୋରମ। ଏହି ଜାଗାକୁ ଆସୁଥିବା ଲୋକେ ଭୋଜିଭାତ କରିବା ସହ ସବୁଜିମା ଜଙ୍ଗଲ ଭିତରେ କିଛି ସମୟ ବିତେଇବାକୁ ଭୁଲନ୍ତି ନାହିଁ। ବିଭିନ୍ନ ଜାଗାରୁ ସେଲ୍ଫି ନେବା ସହିତ ପାହାଡ଼ ଉପରୁ ବହି ଆସିଥିବା ଝରଣା ପାଣିରେ ଗାଧୋଇ ମଜା ନେଇଥାନ୍ତି ପର୍ଯ୍ୟଟକ। ଶାନ୍ତିଝର ହେଉଛି ଗୋଟେ ବହୁତ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟର ପିକନିକ୍ ସ୍ପଟ କହିବାକୁ ଗଲେ ଗୋଟେ। ଆମମାନେ ସେଥିପାଇଁ ବିଭିନ୍ନ ଜାଗାରୁ ବହୁତ ଜଣ ଆସୁଛନ୍ତି, କିନ୍ତୁ ଏଠି ଆମର ହନୁମାନ ବାଟିକା ଅଛି, ଦେବୀଙ୍କ ମନ୍ଦିର ଅଛି, ଯାଇନୁ ଏବେ ଯାଇ, କିନ୍ତୁ ଆମେ ଯିବୁ। ବହୁତ ଭଲ ଶୁଣିକି ଆସିଛୁ ଏତେ ବାଟରୁ, ତ ଭାବୁଛି ଏଇଠି ସବୁ ଜିନିଷ ଭଲ ଥିବ, କିନ୍ତୁ ଏଠି ଗୋଟେ ଡିମେରିଟ୍ସ ହେଉଛି ରାସ୍ତାଘାଟ ଠିକ୍ ନାହିଁ କି ଟଏଲେଟ୍ ପାଇଁ ମଧ୍ୟ କିଛି ସୁବିଧା ନାହିଁ। ଯଦି ସରକାର ଯଦି ସେଥିପାଇଁ କିଛି କରନ୍ତେ କହିଲେ ବହୁତ ଭଲ ହେଇଥାନ୍ତା, ଜାଗା ବହୁତ ଉନ୍ନତି ମଧ୍ୟ ହେଇପାରିବ। ଆଉ ଏହାର ପ୍ରାକୃତିକ ପରିବେଶ ସମସ୍ତଙ୍କ ମନକୁ କିଣିନିଏ, ଆଉ ମଧ୍ୟ ଶାନ୍ତିଝର ଆମକୁ ଶାନ୍ତି ଦିଏ, କିନ୍ତୁ କିଛି ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ରହିଛି। ଯେମିତିକି ଏଠି ରାସ୍ତାଘାଟ ସମ୍ପୂର୍ଣ୍ଣ ଭଲ ନାହିଁ, ଆଉ ପିଇବା ପାଣିର ମଧ୍ୟ ସୁବିଧା ନାହିଁ। ତା ସହିତ ଯାତ୍ରୀମାନଙ୍କ ଆସୁଛନ୍ତି ଯେଉଁ, ସେମାନଙ୍କ ପାଇଁକି ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ। ଏଇ ଗୁଡ଼ିଏ ଅସୁବିଧାକୁ, ଏଇ ସବୁ ସମସ୍ୟା ପ୍ରତି ସରକାର ଧ୍ୟାନ ଦେଲେ ଏବଂ ଏ ଜାଗାର ଉନ୍ନତି କଲେ, ଆନୁଷଙ୍ଗିକ ଉନ୍ନତି କଲେ ଏଇଟା ଏକ ସୁନ୍ଦର ପିକନିକ୍ ସ୍ପଟରେ ପରିଣତ ହେବ ଏବଂ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବ। ବହୁତ ଭଲ ଜାଗା, ଭଲ ଲାଗୁଛି। ଆଗକୁ ଯେମିତି ଭଲ ହେବ ସେମିତି କରିବା ପାଇଁ ଟିକେ ଇଏ, ତାପରେ ରାସ୍ତା ଟିକେ ଖରାପ ଅଛି, ତା ପ୍ରତି ଟିକେ ଇଏ କରିବେ। ଆଉ ଉପରେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଉପରେ ମାଆ ଗଡ଼ଚଣ୍ଡୀ ବି ଅଛନ୍ତି, ଭଲ ଲାଗୁଛି। ତା ଉପରକୁ ଆହୁରି ବି କ'ଣ ବସେଇବେ ବୋଲିକି ଏମିତି ଶୁଣିଥିଲୁ। ଆଉ ଆଗକୁ ଯେମିତି ଭଲ ହେବ ଟିକେ, ଆଗକୁ ଯେମିତି ଆଉ ଟିକେ ରାସ୍ତା ଇଏ ହେବ। ଶୀତଦିନ ଆସିଲେ ଶାନ୍ତିଝର ବୁଲି ଆସୁଛନ୍ତି ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ। ବନରାଜି ବୁଲିବା ସହ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠାରେ ଥିବା ଶିଶୁ ଉଦ୍ୟାନରେ ବୁଲି ମଜା ଉଠାନ୍ତି। ଖାସ୍ କରି ଯୁବପିଢ଼ିଙ୍କ ପାଇଁ ଏହା ମନପସନ୍ଦର ଜାଗା। ଏଠାରେ ଥିବା ହିଲ୍ ପଏଣ୍ଟରେ ସେଲ୍ଫି ନେବାକୁ କେହି ଭୁଲନ୍ତି ନାହିଁ। ହେଲେ ଏଠାକୁ ଆସିବାକୁ ଭଲ ରାସ୍ତା ନଥିବା ବେଳେ ଅନେକ ସମସ୍ୟା ରହିଛି ଯାହା ଏଯାଏଁ ସମାଧାନ ହୋଇନି। ପର୍ଯ୍ୟଟନ ବିଭାଗ ଏହି ଶାନ୍ତିଝର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ଏକ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ହୋଇପାରନ୍ତା। ଏଠି ବହୁତ ସମସ୍ୟା ଅଛି, ଇଲେକ୍ଟ୍ରିଫିକେସନ୍ ଓ ଆମର ଯାତାୟାତ କମ୍ୟୁନିକେସନ୍ ଓ ଆମର ପାନୀୟ ଜଳର ବ୍ୟବସ୍ଥା ଓ ଆମର ଏଠି କଟେଜର ବ୍ୟବସ୍ଥା ମଧ୍ୟ ନାହିଁ। ଆକୁ ଯଦି ଦୃଷ୍ଟିରେ ରଖି ଆମର ଏଇ ପର୍ଯ୍ୟଟନ ବିଭାଗ ଓ ପ୍ରଶାସନିକ କ୍ଷେତ୍ରରେ ଯଦି କିଛି ଅନୁରୋଧ କରାଯାଉଛି, ତାକୁ ଯଦି ତ୍ୱରାନ୍ୱିତ କରିବେ ମାନେ ଆଗକୁ ନିଶ୍ଚୟ ପର୍ଯ୍ୟଟନର ବିକାଶ ହେବ ଓ ଆମର ଏଇ ଧରାକୋଟ ଅଞ୍ଚଳର, ଧରାକୋଟ ବ୍ଲକର ଏକ ପ୍ରମୁଖ ଜାଗାରେ ପରିଣତ ହେବ। ବଣ ପାହାଡ଼ ଘେରା ଏହି ମନୋରମ ପରିବେଶ ଭିତରେ କିଛି ସମୟ ବିତେଇବା ସହ ସବୁଜିମାର ଚିତ୍ର ନିଜ କ୍ୟାମେରା ଲେନ୍ସରେ ନେବାକୁ ଭୁଲନ୍ତି ନାହିଁ ପର୍ଯ୍ୟଟକମାନେ। ପ୍ରାକୃତିକ ଶୋଭା ସାଙ୍ଗକୁ ଶାନ୍ତ ପରିବେଶ ଏବଂ ଏଠାରେ ବହିଯାଇଥିବା ଝରଣାର କୁଳୁକୁଳୁନାଦ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଛି। ଛୁଟିଦିନଗୁଡ଼ିକରେ ବିଭିନ୍ନ ସ୍ଥାନରୁ ଲୋକ ଆସି ଏଠାରେ ବଣଭୋଜି କରି ଫେରୁଛନ୍ତି ସତ, ହେଲେ ଏବେ ପର୍ଯ୍ୟନ୍ତ ଏହି ସ୍ଥାନଟି ପର୍ଯ୍ୟଟନ ବିଭାଗର ଆଡ଼ୁଅଳରେ ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।